हेलो फ्रेंड्स। तो मोर एबे घर शिफ्ट चली ସେମିତି ନେଇ ଯାଅ, ସେ ଖୋଲି ଯାଉଥିବ। ତ ଆମର ଘର ସିଫ୍ଟ ଯେଉଁ ହେଉଛି, ତ ସେଇ ଯେଉଁ ଆପାର୍ଟମେଣ୍ଟରେ ମୁଁ ଆଗରୁ ରହୁଥିଲି, ତ ସେଇ ଆପାର୍ଟମେଣ୍ଟରେ ହିଁ ଯାଉଛି ମୁଁ। ବଟ୍ ଆଉ ଗୋଟେ ଫ୍ଲୋର୍କୁ, ସେକେଣ୍ଡ ଫ୍ଲୋର୍, ଯେଉଁ ଫ୍ଲୋର୍ରେ ଆଗରୁ ମୁଁ ରହୁଥିଲି, ଏଇଠି ମୁଁ ଅଲରେଡ଼ି ଏବେ 6-7 ମାସ ହେଲା ରହୁଥିଲି ଆସିକି। ଆଉ ଆଜି ଘର ସିଫ୍ଟ ହେଉଛି, ଆଜି ଯାଉନୁ ଆମେ, ଆଜିକାଲି ଜିନିଷ ନେଇଯାଉଛୁ, କାଲି ଆମେ ଯିବୁ ପୂଜା କରିବୁ, ସେଠି ରହିବୁ, ରୋଷେଇ କରିବୁ, ଯାହା ବି କରିବୁ। ତ ମୋତେ ମାନେ ଟେନସନ୍ ଲାଗିଲାଣି, କେମିତି କ'ଣ ସବୁ ଜିନିଷ ସିନା ପଳେଇବ, ତାକୁ ସେଟ୍ କଲାବେଳକୁ ମୋତେ ମୋର ଟେନସନ୍ ଲାଗିଲାଣି, କ'ଣ କରିବି, ବହୁତ ସାରା ଟେନସନ୍, ବହୁତ ସାରା କାମ। ତା ଭିତରେ ଆଉ ବ୍ଲଗିଂ ବି କରିହେଉନି, ଅପଲୋଡ଼ ବି ଭିଡ଼ିଓ ଭଲସେ ହେଇପାରୁନି, ସେଇଥିପାଇଁ ଆମେ ବହୁତ ଦିନ ହେଲା ଆଉ ବ୍ଲଗ୍ ଫ୍ଲଗ୍ ବନେଇ ପାରୁନି। ତ ଘର ସିଫ୍ଟ ହେବ, ଠାକୁର ଏପର୍ଯ୍ୟନ୍ତ ଯାଇନାହାନ୍ତି, ଏବେ ସବୁ ଯାହା ବି ଅଛି, ଏଇ ଘରଟା ଫାଙ୍କା ହେଇଯାଇଛି, ବହୁତ ସାରା ଜିନିଷ ପଳେଇଲାଣି। ଏବେ ଖାଲି ଫ୍ରିଜ୍ ଯିବ, ପୁଅ ରୁମ୍ର କବାଟ ଯିବ, ଖଟ ଦୁଇଟା ରହିବ, ରାତିରେ ଆଜି ଆମେ ଏଠି ରହିବୁ ଶୋଇବୁ ନା, ଏଇ କବାଟ ଯିବ, ଏଇ ଏଇ କବାଟଟା ଯିବା ହରି ଆଜି ମୋତେ ଲାଗୁଛି। ଡ୍ରେସିଂ ଟେବୁଲ୍ଟା ଭାବୁଛି କାଲିକି ରଖିବି, ତ ବେଲ୍ଟ ବି ପିନ୍ଧିଦେଇଛି ଏତେ କାମରେ। ସବୁ ଘର କାମ ଚାଲିଛି, ଆଉ ଟିକେ ମୁଁ ସାହସ ଯୋଡ଼ୁଛି ଘର କାମ କେମିତି। ଆଉ ଏତେ ସାରା କୁଣ୍ଡ ଅଛି ମୋର ଏପଟେ, ସେପଟେ ଗୋଟେ ବାଲକୋନି, କେମିତି କ'ଣ ଜିନିଷ ରହିବ ମୋର, ଲୋ ମା। ଶୁଣ, ସେ ଯେଉଁ ନଉନ ସେଇଟା, ଏଇଟା ଆ ଭିତରେ ପଶିକି ନେଇଯାଉନ, ସେଟା ଅଠା ଅଠା ହେଇ ତମେ ଦେହରିଲ ଡ୍ରେସ୍ ଲାଗିବ, ତାକୁ ଥୋଇ ଦେଇଦେବ, ସେ ଖୋଳରେ ପଶିକି ରହିଛି, ଆ ଭିତରେ ରଖିଦିଅ, ଏ ଭିତରେ ପଶିବ କି ଦେଖିଲ, ବସିଯିବ, ହଁ ଏ ଭିତରେ ବସେଇଦିଅ। କ'ଣ କରିବି ଏମିତି ଆଉ, ତ ଯାଯାବର ଜୀବନ, ବହୁତ ହଇରାଣ ହେଲୁ ଆମେ ଏଇଥିପାଇଁକା, ଏଠି 6 ମାସ ରହିଲି, 7 ମାସ ମାତ୍ର, ଆଉ ଏବେ ଯେଉଁଠି ଯାଉଛୁ ଠାକୁର ସେଇଠୁ କେମିତି ଜଲ୍ଦି ନ ଛାଡ଼ିବାକୁ ପଡ଼େ, 5-7 ବର୍ଷ ରହିଯାଉ ସେଇଠି।